ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଆ ଫୁଡ଼୍ ଏକ୍ସପ୍ରେସ୍ 11କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ସେଥିପାଇଁ ଖାସ୍ ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଶୈଳୀରେ ଚିକେନ୍ କରିର ଭିଡ଼ିଓ ନେଇକି ଆସିଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ରସାଳିଆ ଚିକେନ୍ ଝୋଳର ରେସିପି। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ବଡ଼ ପିଆଜ, ଗୋଟିଏ ଶୁଖିଲା ଲଙ୍କା, ରସୁଣ ଆଉ ଅଦା। 600 ଗ୍ରାମର ଚିକେନ୍କୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଚିକେନ୍ରେ ଗୋଟେ ଚାମଚରୁ ଟିକେ ଅଧିକ ଲୁଣ ମୁଁ ଦେଇଦେଉଛି ଆଉ ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେଇକି ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ରଖି ନେଉଛି। ଏବେ ପ୍ୟାନ୍ରେ ତେଲ ଗରମ କରିଦେଉଛି। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି ଗୋଲ୍ଡେନ୍ କଲର୍ ହେବା ଯାଏ ଆଳୁକୁ ଭାଜି ନେଉଛି। ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ବାହାର କରି ନେଉଛି। ଏଇଠି ମୁଁ ଏକ୍ସଟ୍ରା ତେଲ ୟୁଜ୍ କରୁନି। ବାକି ଯେତିକି ତେଲ ରହିଛି, ସେତିକି ତେଲରେ ବାକି ପ୍ରୋସେସ୍ ମୁଁ କରିବି। ତ ଏବେ ଦେଖନ୍ତୁ, ତେଲ ଗରମ ଅଛି। ସେଇ ଗରମ ତେଲରେ ହିଁ ମୁଁ ଅଳ୍ପ ଚିନି ଦେଇଦେଉଛି। ଚିନିରୁ କଲର୍ ଉପରକୁ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଚିନିରୁ କଲର୍ ଉପରକୁ ଆସି ସାରିଲାଣି। ଏହି ଷ୍ଟେଜ୍ରେ ଗୋଟା ଗରମ ମସଲା ଦେଇଦେବା ଏବଂ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ସବୁ ଦେଇ ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ପିଆଜ, ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ଏବେ ଦେଇଦେବା। ଏଇଠି ଜାର୍ରେ କିଛି ମସଲା ଲାଗିଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇକି ଦେଇଦେଉଛି ଏବଂ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସବୁ ଦେଇଦେବା ଆଉ ଭଲ ଭାବରେ ତାକୁ 2ରୁ 3 ମିନିଟ୍ କଷି ନେବା। ହାଲକା କଷି ସାରିଲା ପରେ ତାକୁ ଘୋଡ଼େଇ ଦେବା 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଚିକେନ୍ ତା ନିଜର ପାଣିକୁ ଛାଡ଼ିଦେବ। ଆପଣମାନେ ଦେଖିପାରୁଥିବେ, ଏଇଠି ଚିକେନ୍ ତା ନିଜର ପାଣିକୁ ଛାଡ଼ି ସାରିଲାଣି। ଆମକୁ ଏବେ ଚିକେନ୍କୁ ବେଶ ଭଲ ଭାବରେ ଗୋଳେଇ ନେବାକୁ ପଡ଼ିବ। ତ ଚିକେନ୍କୁ ଭଲ ଭାବରେ ଗୋଳେଇ ନେବେ। ଭିଡ଼ିଓକୁ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି, ପ୍ଲିଜ୍ କରିଦିଅନ୍ତୁ। ଏବେ ଭାଜି ରଖିଥିବା ଆଳୁକୁ ଏହି ଷ୍ଟେଜ୍ରେ ଦେଇଦେବା, ଯାହାଦ୍ୱାରା ଆଳୁ ଭାଜି ହୋଇଛି ସତ, କିନ୍ତୁ ପ୍ରପର୍ ସିଝି ନାହିଁ। ଏହି ଷ୍ଟେଜ୍ରେ ଆମେ ଯଦି ଆଳୁକୁ ଦେଇ ଦେଉଛେ, ତ ଆଳୁ ଚିକେନ୍ ଭଲ ଭାବରେ କଷି ହେବା ସହିତ ସିଝି ବି ଯିବ। ତ ଦେଖି ଦିଅନ୍ତୁ, ମୁଁ ଏଇଠି ସବୁତକ ଆଳୁ ଦେଇଦେଇଛି ଆଉ ଭଲ ଭାବରେ ତାକୁ ଗୋଳେଇକିନା ଗୋଟେ ମିନିଟ୍ କଷି ନେଉଛି। ତାପରେ ଦେଖିଦିଅନ୍ତୁ, ଆଳୁ ଚିକେନ୍ ବେଶ ଭଲ ଭାବରେ ହେଇ ଆସିଲାଣି। 3ରୁ 4 ମିନିଟ୍ ପରେ ଆପଣ ସେଥିରେ ଗୋଟେ ଛୋଟ ଟମାଟୋକୁ କାଟିକି ଦେଇଦେବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ମସଲାରେ ଲୁଣ ହଳଦୀ ଦେଲିନି। କାରଣ ମୁଁ ମ୍ୟାରିନେଟ୍ ଟାଇମ୍ରେ ଏକ୍ସଟ୍ରା ଦେଇ ଦେଇଥିଲି, ସେଥିପାଇଁ ମୁଁ ମସଲାରେ ଦେଲିନି। ତ ଏଇଠି ଟମାଟୋକୁ ସଫ୍ଟ ହେବା ଯାଏଁ ଛାଡ଼ିବାକୁ ପଡ଼ିବ। 3ରୁ 4 ମିନିଟ୍ ଭିତରେ ଟମାଟୋ ସଫ୍ଟ ହେଲା ପରେ ଗୋଟେ ଚାମଚ ଚିକେନ୍ ମସଲା ଦେଇକି ଭଲ ଭାବରେ ଚିକେନ୍କୁ କଷି ନେବା। ତେବେ ଚିକେନ୍ ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ୟୁଜ୍ କରିଛି। ପାଣି ଫୁଟିଲା ପରେ କିଛି ଅଦା ଆଉ ଲଙ୍କାକୁ କାଟିଛି ଲମ୍ବା ଲମ୍ବା, ଦେଇଦେଉଛି, ଯାହାଦ୍ୱାରା ଆହୁରି ଏନହାନ୍ସ ହେଇଯିବ ତା ଟେଷ୍ଟ। ଆଉ ଗରମ ମସଲା, କିଛି ଧନିଆ ପତ୍ର ଦେଇକିନା 2ରୁ 3 ମିନିଟ୍ ତାକୁ ଛାଡ଼ି ଦେଇଛି। ଏବେ ଆପଣମାନେ ସର୍ଭିଂ ବାଉଲ୍କୁ ସର୍ଭ କରିକି ଆପଣଙ୍କର ରସାଳିଆ ଚିକେନ୍ ଝୋଳକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ସେୟାର କରନ୍ତୁ। Thanks for watching.